ପଖାଳ ଭାତ ସାଙ୍ଗେ ସାଙ୍ଗେ କଲା ବାବୁ କଣ ଖାଉଛ ପକେଇକି ବାବୁ କଣ ଖାଉଛ ସେ ଭିଡ଼ିଓ କରୁଛି ପଖାଳ ଭାତ ଆଜି କଣ ରୋଷେଇ ହବ କୁହ? ଏଠି ମା କଣ ତାଙ୍କର କଟାକୁଟି କରୁଛନ୍ତି। ଆଉ ଶାଗ ଭଜା ଭେଣ୍ଡି ଗୋଟା ଭେଣ୍ଡି ଭଜା ଏଠି ପରିବା କଟା ଚାଲିଛି। ଦେଖିଆ ଭାତଟା ଫୁଟିଛି ନା ହଁ ହଁ ଭାତ ଫୁଟି ଆସୁନ ମୁଁ କରୁଛି ଖାଉଛନ୍ତି। ହେଇଗଲା ଆଜି ହଉଛି ଡାଲମା ମଞ୍ଜା ପଡ଼ିକି ମଞ୍ଜା ଆଉ ମସୁର ପଡ଼ିକି ଡାଲମା ହେଉଛି ଆଉ ଝୁଡ଼ଙ୍ଗ ଆଳୁ ଭଜା ଆଉ ଭେଣ୍ଡି ଭଜା ଗୋଟା ଭେଣ୍ଡି। ଇଏ ହେଉଛନ୍ତି ଆମ ବଡ଼ ମା ବଡ଼ ଶାଶୁ ମା। କହୁନ କ'ଣ କହୁଛ କହୁନ ନଥିଲ କୁହ କଣ କରୁଛ କହୁଛନ୍ତି କ'ଣ କରୁଛ ସେଟା ସମସ୍ତେ କାମରେ ବ୍ୟସ୍ତ ଅଛନ୍ତି। ହାତ ହଲୁଛି ଆଉ ଗୋଟେ କଥା ହେଉଛି ଆଜି ଆମେ ସମସ୍ତେ ଆମେ ଛୁଆ ଆଉ ଦେଇ ଆଉ ନାନା ବାହାରିଛନ୍ତି ପୁରୀ ଯିବା ଦେଖିବା ରେଡ଼ି ହେଲେଣି କି ନାହିଁ। ହଁ ମୁଁ ବା ରୋଷେଇ କରୁଛି ସେଇଟା ଦେଖାହେଉଛି ଆଉ କାଇଁ କଣ ଆଉ କିଛି ଦେଖାହେଉନି ବା। ଖୁଡ଼ି ପଳେଇଲାଣି କି? କ'ଣ କ'ଣ ଆଉଥରେ କୁହନି ଖୁଡ଼ିରେ ଖୁଡ଼ି ଘାଟେ ବୁଢ଼ୀ ଯୋଉ ବୁଢ଼ୀକି ହଳଦିଆ ଖୁଡ଼ିକି ନେଲା ବଳଦିଆ ଖୁଡ଼ିକି ବଳଦିଆ ଯିବା ଦେଖିବା କ'ଣ ପୁରୀ ବାହାରିଛନ୍ତି ଯା ଦେଖିବା ଛୁଆ ହେରିକା। ଖୁଡ଼ି କ'ଣ ମସଲା ଦେବା ଏଠାରେ? ମସଲା ଜିରା ସୋରିଷ ପିଆଜ ରସୁଣ ପକେଇ ଦେଇକି ଭାଜି ଦବ ଯିବା ଦେଖିବା ପୁରୀ ପିଲାମାନେ ସମସ୍ତେ କ'ଣ କରୁଛନ୍ତି। ଏ ବାହାରିଲୁ କିରେ ପିନ୍ଧିଛି ନା ଦେଖିଆ ପୁରୀ ବାହାରିଛନ୍ତି ଆଜି ଦେଇ ଆଉ ନନା ଆଉ ଛୁଆ ଏଇଠି ଦେଖନ୍ତୁ ଏଇଠି ସୁନା ଦେଖୁନୁ ବୁଲୁ ପୁରୀ ଯିବା ପାଇଁ ପୁରା ସମସ୍ତେ ରେଡ଼ି ଏବେ ବାହାରିବେ ସମସ୍ତେ ଆଜି ରହିବେ ଟ୍ୟୁସନ୍ ସାରିକି ପୁରା ଫେରିବେ ଆଉ ନା କି। ଏଇ ଚୁଁଟା କ'ଣ କରୁଛି ଟିକେ ଜୟ ଜଗନ୍ନାଥ କହିଦେଲୁ ମାମା ଜୟ ଜଗନ୍ନାଥ ସୁକୁମାର ବାହାରିଲେଣି ନା ଦେଖିବା କ'ଣ ଆଜି କୁଆଡ଼େ ଯିବୁ ପୁରୀ ଯିବୁ ଶୁଣ ଏଠି କେହି ଚଗଲା ହବନି ହେଲା ଜମା ବି ସମୁଦ୍ରକୁ ଯିବନି ଚଗଲା ହବନି। ମନ ଖୁସି ଗଗନରେ ଉଡୁଛି ସମସ୍ତଙ୍କର ସେ ଜାଗା ହିଁ ସେମିତି ଯେତେ ଗଲେ ମନ ବୁଝେନି। ଆଉ ଜଣେ ପୁରା ଅନନ୍ତ ଶୟନରେ ପୁରା ସବୁବେଳେ ରିଜର୍ଭ ଅଛନ୍ତି ଖଟରେ ଯିବା ଦେଖିଆ। ଘୁଙ୍ଗୁର କିଏ ଦେବ ଦାସୀକୁ ରାସରେ ରାସ ଭଜା ହେଇଗଲାଣି ଆଉ ଡାଲିଟା ପଘାରି ଦେଲି ଭାତ ହେଇଗଲି ସରିଲା ଦେଖିଆ ଛୁଆ ଯିବେ ଚାଲୁନ ଯିବା ତାପରେ ଆସିକି ଯାହା କରିବା ଆଉ।
बाहर जी बोली चुमा जाएंगे आगे ये गाड़ी बस पड़ी कौड़ बस से मामा मामा आस पड़े आस आम जा पछरे दे देखू ओल्हे दिन ए पार्टी करना भाई पलांतु से पलांतु आम जा ना दीदी पलांतु कहदेन जय जगन्नाथ जय जगन्नाथ जय जगन्नाथ स्वामी नैन पथगामी भव तुम्हें गल चल समस्ते पूरी।